ହସୁଛି ସୂର୍ଯ୍ୟମୁଖୀ, ହସୁଛି ଚାଷୀ, ହସୁଛି କ୍ଷେତ। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ଦାନଗଦୀ ବ୍ଲକ ଅନ୍ତର୍ଗତ ବାଙ୍ଗରକୋଟା ପଞ୍ଚାୟତ ବାଙ୍ଗରକୋଟା ଗାଁର। ସବୁଜ କ୍ଷେତ ଓ ପବନରେ ଢେଉ ଖେଳୁଥିବା ହଳଦୀ ରଙ୍ଗର ଫୁଲ ସୂର୍ଯ୍ୟମୁଖୀ ଦେଖଣାହାରୀଙ୍କ ମନ ମୋହୁଛି। ଏ ଦୃଶ୍ୟ ଏତେ ସୁନ୍ଦର ହୋଇଛି ଯେ ଗାଁ ଦେଇ ଯାଉଥିବା ପଥଚାରୀ ଟିକିଏ ଅଟକି ଯାଇ ଫଟୋ ଉଠାଇବା ସହ ସେଲ୍ଫି ନେବାକୁ ଭୁଲୁନାହାନ୍ତି। ମୁରଲୀଧର ବଳଙ୍କ ପୁଅ ଅଭିମନ୍ୟୁ ବଳ ଓ ରବୀନ୍ଦ୍ର ବଳ ସେମାନଙ୍କର 3 ଏକର ଜାଗାରେ ଏହି ତୈଳବୀଜ ଚାଷ କରିଛନ୍ତି। ପାରମ୍ପରିକ ଭାବେ ସେମାନେ ବର୍ଷକୁ ଥରେ ମାତ୍ର ଧାନ ଚାଷ କରି ଜୀବିକା ନିର୍ବାହ କରୁଥିଲେ। କଳା ମାଟିରେ ସୂର୍ଯ୍ୟମୁଖୀ ଚାଷ ଭଲ ହେଉଥିବାରୁ ଏହା ଉପରେ ଚଳିତ ବର୍ଷ ପ୍ରଥମ କରି ସେମାନେ ସୂର୍ଯ୍ୟମୁଖୀ ଚାଷ କରିଛନ୍ତି। ନିଜସ୍ୱ ଉଦ୍ୟମରେ ପ୍ରାୟ 30,000 ଟଙ୍କା ଖର୍ଚ୍ଚ କରି ଜଳସେଚନ କରିଛନ୍ତି। ଆମେ ଆଜ୍ଞା ଟିକେ ଲାଭବାନ ହେବୁ ବୋଲି ଜାଣୁଛୁ। ଆମ କୃଷି ବିଭାଗର ସେ ନିହାର ବାବୁ ଆଣିକି ଦେଲେ, କହିଲେ, ଆଉ ଭାଇ ବି କରିଥିଲେ ବର୍ଷେ 2 ବର୍ଷ, ଆଉ ଲାଭ ହେଉଛି ବୋଲି ଆମେ ସେଇ ହିସାବରେ କରୁଛୁ। ଆଉ ଆମ ପାଖାପାଖି ଲୋକ ସବୁ ଦେଖିକି ସିଏ ବି ଆଗ୍ରହ କରୁଛନ୍ତି, ଲାଭ ହେବ ଆମେ ଏଇ ଫସଲଟା କରିବା ପାଇଁ। ପରିବା ଚାଷ ଚାଲେ ବହୁତ ଲସ୍ ହେଲା। ଲସ୍ ହେବା ଫଳରେ ଯେ ଆମର ଦାଦା ପୁଅ ଭାଇ ରମେଶ ଚନ୍ଦ୍ର ବଳ, ସିଏ କରନ୍ତି ସୂର୍ଯ୍ୟମୁଖୀ ଚାଷ। ସିଏ କହିଲେ ଯେ ତୁମେ ଆଉ ସେ ଚାଷକୁ ମନ ଦିଅନି, ବୁଡ଼ିଯିବ, ଆଉ ସୂର୍ଯ୍ୟମୁଖୀ ଚାଷ ତୁମେ କର। ଗଛକୁ ଗଛର ବ୍ୟବଧାନ ପାଖାପାଖି 1.5 ଫୁଟ ରହିଛି। 1 ଏକର ଜମିରୁ ପ୍ରାୟ 4 କ୍ୱିଣ୍ଟାଲ ମଞ୍ଜି ଅମଳ ହେବ ବୋଲି ସେମାନେ ଆଶା ରଖିଛନ୍ତି। ସମ୍ପ୍ରତି ବଜାରରେ ସୂର୍ଯ୍ୟମୁଖୀ ମଞ୍ଜି ବଜାର ଦର କ୍ୱିଣ୍ଟାଲ ପିଛା 13,000 ଟଙ୍କା ରହିଥିବାରୁ ଭଲ ଲାଭ ପାଇବେ ବୋଲି ଏହି ଦୁଇ ଭାଇ ଆଶା ରଖିଛନ୍ତି। ସାଧାରଣତଃ ସୂର୍ଯ୍ୟମୁଖୀ ଚାଷ ଜାନୁଆରୀ ମାସରେ କରାଯାଇ ପାଖାପାଖି 120 ଦିନର ବ୍ୟବଧାନ ପରେ ଅମଳ କରାଯାଇଥାଏ। ରବୀନ୍ଦ୍ର ବଳ, ଅଭିମନ୍ୟୁ ବଳ, ସେ ବି ଆଗରୁ ଅନେକ ଚାଷ ଅଲଗା ଚାଷ ବି କରୁଥିଲେ। ଏ ଚାଷଟି ଆମେ ଦେଖୁଛୁ ନୂଆକୁ କରିଛନ୍ତି, ଆଉ ଅନେକ ଲୋକ ବି ଏଠୁ ବହୁତ ଆସୁଛନ୍ତି ଦେଖିବା ନା, କି ବାହାରୁ ବି ଲୋକ ଆସୁଛନ୍ତି, ଆମ ଗାଁରୁ ଆସୁଛନ୍ତି, ଗାଁ ପାଖ ଲୋକ ବି ଆସୁଛନ୍ତି, ଆଉ ରୋଡ୍ ସାଇଡ୍ ରହିଛି ବୋଲି ଲୋକ ବହୁତ ଯାତାୟତ କରୁଛନ୍ତି, ତାହାକୁ ବି ବହୁତ ଖୁସି ମନରେ ଦେଖୁଛନ୍ତି। ଆମର ବିହନ 1 କେଜି ହିସାବରେ ତାଙ୍କୁ ମାଗଣାରେ ଦିଆଯାଇଛି। ତାପରେ ସେମାନେ ସାର ଔଷଧ ଯାହା ଦରକାର ସେ କିଣିଲା ପରେ ତାଙ୍କର ସେମାନେ ବିଲ୍ ପଇଠ କଲେ। ବିଲ୍ ପଇଠ କଲା ପରେ ତାଙ୍କ ଆକାଉଣ୍ଟକୁ 120 ଟଙ୍କା 1 ଏକର ପ୍ରତି ଯାଇଛି। ଅଭିମନ୍ୟୁ ବଳ ବେକାର ଯୁବକ ଯୁବତୀମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। କେବେ ସରକାର ଅଭିମନ୍ୟୁ ବଳଙ୍କ ପ୍ରତି ଦୃଷ୍ଟି ଦେବେ, ଅଭିମନ୍ୟୁ ଅଧିକରୁ ଅଧିକ ଲାଭବାନ ହେଇ ଅନେକ ଲୋକଙ୍କ ଜୀବନ ବଞ୍ଚାଇବେ, ତାହା ଦେଖିବାକୁ ବାକି ରହିଲା। ବର୍ତ୍ତମାନ ଏ ଯେଉଁ ସୂର୍ଯ୍ୟମୁଖୀ ଚାଷ ଦ୍ୱାରା ଅନେକ ଲୋକଙ୍କୁ ସାମିଲ କରି ସେ ବି ଲାଭବାନ ହେବେ କେମିତି, ତାହା ମଧ୍ୟ ଜାରି ରଖିଛନ୍ତି। ସରକାର କେବେ ତାଙ୍କ ପ୍ରତି ଦୃଷ୍ଟି ଦେବେ, ଲକ୍ଷ ଲକ୍ଷ ଟଙ୍କାର ଲାଭବାନ ହେବେ ଅଭିମନ୍ୟୁ ବଳ, ତାହା ଦେଖିବାକୁ ବାକି ରହିଲା। ଯାଜପୁର ସୁକିନ୍ଦାର ସନ୍ତୋଷ ମଲ୍ଲିକ, ଅର୍ଗସ୍ ନ୍ୟୁଜ୍।